ଦର୍ଶକ ବନ୍ଧୁ, ଲର୍ଡସରେ ଇତିହାସ ରଚିପାରନ୍ତି ଶୁଭମ ଗିଲ୍। ସାତଟି ବଡ଼ ରେକର୍ଡ ନିଜ ନାମରେ କରିପାରନ୍ତି। କ୍ୟାପ୍ଟେନ୍ ହେଲା ପରେ ଅଲଗା ପ୍ରକାର ଫର୍ମରେ ଅଛନ୍ତି ଶୁଭମ ଗିଲ୍। ଗିଲ୍ଙ୍କ ରନ୍ ପାଇଁ ଦର୍ଶକମାନେ ରୋହିତ, ବିରାଟ କୋହଲି ଭୁଲି ଯାଇଛନ୍ତି। ଆସନ୍ତୁ ଜାଣିବା, କେଉଁ ସାତଟି ରେକର୍ଡ ଗିଲ୍ ନିଜ ନାମରେ କରିପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବାକୁ ଅନୁରୋଧ। ଆଉ ଯଦି ଆପଣ ଗିଲ୍ଙ୍କ ଫ୍ୟାନ୍ ହୋଇଥିବେ, ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ। ଦର୍ଶକ ବନ୍ଧୁ, ପ୍ରଥମ ରେକର୍ଡଟି ହେଉଛି ଟେଷ୍ଟ ସିରିଜରେ ଭାରତୀୟ କ୍ୟାପ୍ଟେନ୍ ଦ୍ୱାରା ସର୍ବାଧିକ ରନ୍। ଦର୍ଶକ ବନ୍ଧୁ, ଶୁଭମ ଗିଲ୍ ଏ ପର୍ଯ୍ୟନ୍ତ ଦୁଇଟି ଟେଷ୍ଟ ମ୍ୟାଚ୍ରେ 585 ରନ୍ କରିସାରିଛନ୍ତି। ଯଦି ସେ ତୃତୀୟ ଟେଷ୍ଟରେ 148 ରନ୍ କରିପାରନ୍ତି, ସେ ଗୋଟିଏ ଟେଷ୍ଟ ସିରିଜରେ କ୍ୟାପ୍ଟେନ୍ ଭାବେ ସର୍ବାଧିକ ରନ୍ କରିବା ରେକର୍ଡ ନିଜ ନାମରେ କରିନେବେ। ଏବେ ଏହି ରେକର୍ଡ ସୁନୀଲ ଗାଭାସ୍କରଙ୍କ ନାମରେ ଅଛି, ଯିଏକି 1978ରେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ନଅ ଇନିଂସରେ 732 ରନ୍ କରିଥିଲେ। ସେକେଣ୍ଡରେ ବିରାଟ କୋହଲି, ଯିଏକି ଇଂଲଣ୍ଡ ବିରୁଦ୍ଧରେ 655, ଶ୍ରୀଲଙ୍କା ବିରୁଦ୍ଧରେ 610 ରନ୍ କରି ଏହି ରେକର୍ଡ ନିଜ ନାମରେ ରଖିଛନ୍ତି। ସେହିଭଳି ଦ୍ୱିତୀୟ ରେକର୍ଡଟି ହେଉଛି ଇଂଲଣ୍ଡରେ ଭାରତୀୟ ଭାବେ ଗୋଟିଏ ଟେଷ୍ଟ ସିରିଜରେ ସର୍ବାଧିକ ରନ୍। ଏହି ରେକର୍ଡକୁ ନିଜ ନାମରେ କରିବା ପାଇଁ ଗିଲ୍ଙ୍କୁ ମାତ୍ର 18 ରନ୍ ଆବଶ୍ୟକ। 2002ରେ ରାହୁଲ ଦ୍ରାବିଡ଼, ଯିଏକି ଇଂଲଣ୍ଡ ଗସ୍ତ ସମୟରେ ଚାରୋଟି ମ୍ୟାଚ୍ ଛଅ ଇନିଂସରେ 602 ରନ୍ କରିଥିଲେ। ଏହି ରେକର୍ଡ ବି ଶୁଭମ ଗିଲ୍ ଭାଙ୍ଗିବା ନିଶ୍ଚିତ। ସେହିଭଳି ତୃତୀୟ ରେକର୍ଡଟି ହେଉଛି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ସିରିଜରେ ସର୍ବାଧିକ ରନ୍। ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ସିରିଜରେ ସର୍ବାଧିକ ରନ୍ କରିବା ରେକର୍ଡ ଅଛି ଇଂଲଣ୍ଡର ପୂର୍ବତନ ଖେଳାଳି ଗ୍ରାହାମ ଗୁଚଙ୍କ ନାମରେ, ଯିଏକି 1990ରେ ଇଣ୍ଡିଆ ବିରୁଦ୍ଧରେ ଗୋଟିଏ ଗୋଟିଏ ସିରିଜରେ 752 ରନ୍ କରିଥିଲେ। ଗିଲ୍ଙ୍କୁ ଏହି ରେକର୍ଡ ଭାଙ୍ଗିବା ପାଇଁ ଆଉ ମାତ୍ର 168 ରନ୍ ଆବଶ୍ୟକ। ସେହିଭଳି ଚତୁର୍ଥ ରେକର୍ଡଟି ହେଉଛି ଭାରତୀୟ ଭାବେ ଗୋଟିଏ ଟେଷ୍ଟ ସିରିଜରେ ସର୍ବାଧିକ ରନ୍। ଭାରତୀୟ ଭାବେ ଗୋଟିଏ ସିରିଜରେ ସର୍ବାଧିକ ରନ୍ କରିବାର ରେକର୍ଡ ସୁନୀଲ ଗାଭାସ୍କରଙ୍କ ନାମରେ ଅଛି। 1971ରେ ଲିଟିଲ୍ ମାଷ୍ଟର ନିଜର ପ୍ରଥମ ସିରିଜରେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଚାରି ଟେଷ୍ଟ ମ୍ୟାଚ୍ ଆଠ ଇନିଂସରେ 774 ରନ୍ କରିଥିଲେ। 54 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିବାକୁ ହେଲେ ଗିଲ୍ଙ୍କୁ ଆଉ ମାତ୍ର 190 ରନ୍ କରିବାକୁ ଆବଶ୍ୟକ। ସେହିଭଳି ପଞ୍ଚମ ରେକର୍ଡଟି ହେଉଛି କ୍ୟାପ୍ଟେନ୍ ଭାବେ ପ୍ରଥମ ତିନୋଟି ଯାକ ମ୍ୟାଚ୍ରେ ଶତକ। ଦର୍ଶକ ବନ୍ଧୁ, ଗିଲ୍ ଯିଏକି ଦୁଇଟି ମ୍ୟାଚ୍ରେ ତିନୋଟି ଶତକ ଲଗାଇ ସାରିଛନ୍ତି, ଯଦି ସେ ତୃତୀୟ ମ୍ୟାଚ୍ରେ ଶତକ ଲଗାନ୍ତି, ସେ କ୍ୟାପ୍ଟେନ୍ ଭାବେ ଲଗାତାର ତିନୋଟି ଯାକ ମ୍ୟାଚ୍ରେ ଶତକ ହାସଲ କରିଥିବା କ୍ୟାପ୍ଟେନ୍ ହୋଇଯିବେ। ପୂର୍ବରୁ ଇଂଲଣ୍ଡର ପୂର୍ବତନ କ୍ୟାପ୍ଟେନ୍ ଆଲିଷ୍ଟର କୁକ୍, ଯିଏକି କ୍ୟାପ୍ଟେନ୍ ଭାବେ ପ୍ରଥମ ପାଞ୍ଚଟି ଯାକ ମ୍ୟାଚ୍ରେ ଶତକ ହାସଲ କରିସାରିଛନ୍ତି। ସେହିଭଳି ଷଷ୍ଠ ରେକର୍ଡଟି ହେଉଛି ଇଂଲଣ୍ଡରେ ଗୋଟିଏରୁ ଅଧିକ ଟେଷ୍ଟ ଜିତିଥିବା କ୍ୟାପ୍ଟେନ୍। ଦର୍ଶକ ବନ୍ଧୁ, କ୍ରିକେଟ ଇତିହାସ, 93 ବର୍ଷ କ୍ରିକେଟ ଇତିହାସରେ ଇଂଲଣ୍ଡରେ କେବଳ ସାତଟି କ୍ୟାପ୍ଟେନ୍ ହିଁ ମ୍ୟାଚ୍ ଜିତି ପାରିଛନ୍ତି। ସେହିଭଳି କପିଲ ଦେବ, ବିରାଟ କୋହଲି, ଯିଏକି ଗୋଟିଏରୁ ଅଧିକ ମ୍ୟାଚ୍ରେ ଟେଷ୍ଟ ମ୍ୟାଚ୍ ଜିତିଛନ୍ତି। ଶୁଭମ ଗିଲ୍ ଗୋଟିଏ ମ୍ୟାଚ୍ ଜିତିଛନ୍ତି। ଯଦି ଆଉ ତିନୋଟି ଯାକ ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତନ୍ତି, ତାହେଲେ ଏ ରେକର୍ଡ ମଧ୍ୟ ତାଙ୍କ ନାମରେ ହୋଇଯିବ। ସପ୍ତମ ବା ଶେଷ ରେକର୍ଡଟି ହେଉଛି ସେହିଭଳି ସପ୍ତମ ଶେଷ ରେକର୍ଡଟି ହେଉଛି ଲର୍ଡସରେ ଟେଷ୍ଟ ବିଜୟୀ କ୍ୟାପ୍ଟେନ୍। ଦର୍ଶକ ବନ୍ଧୁ, ଐତିହାସିକ ଗ୍ରାଉଣ୍ଡ ଲର୍ଡସରେ ଟେଷ୍ଟ ମ୍ୟାଚ୍ ଜିତିଥିବା କେବଳ ତିନି ଭାରତୀୟ ଅଛନ୍ତି। କ୍ୟାପ୍ଟେନ୍ କପିଲ ଦେବ, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ଯିଏକି ଲର୍ଡସ ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଟେଷ୍ଟ ମ୍ୟାଚ୍ ଜିତିଛନ୍ତି। ଯଦି ଏଇ ଲର୍ଡସରେ ଶୁଭମ ଗିଲ୍ ଜିତି ପାରନ୍ତି, ତ ଏଇ ରେକର୍ଡ ବି ତାଙ୍କ ନାମରେ ସାମିଲ ହୋଇଯିବ। ଦର୍ଶକ ବନ୍ଧୁ, ରିପୋର୍ଟଟି କେମିତି ଲାଗିଛି, ଆପଣ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ।